ଜୋର କାନ୍ଦିକି କହୁଥାଏ କି ମୋର ନା ସେସବୁ କିଛି ଦରକାର ନାହିଁ, ସେସବୁ ନା ମୋର କିଛି ବି ଆବଶ୍ୟକ ନାହିଁ, ବାସ୍ ମୋତେ ମୋ ବାବାକୁ ଆଣିଦିଅ ନା, ବାସ୍ ମୁଁ ଆଉ କିଛି ବି ଚାହେଁନି। କାହିଁକି ନା ସେ ସେତେବେଳେ ଫିଲ୍ କଲା ଏସବୁ ଜିନିଷ ଠାରୁ ନା ମୋ ବାବା ହେଉଛନ୍ତି ବହୁତ ମୂଲ୍ୟବାନ। ତ ସେଥିପାଇଁ ଜୀବନରେ ଏଇଟା ସତ କି ବାବା ମା ନା ଜୀବନରେ ଥରେ ଆସନ୍ତି, ଏଇଟା ସତ ନା। ତ କିଛି ସମୟ ପରେ ମଧ୍ୟ ତା ବାପା ମା ବାପା ମିଳିଗଲେ। ଯେତେବେଳେ ତା ବାପା ମିଳିଗଲେ ନା ଖୁସି ତାଙ୍କ ମାନେ ବହୁତ ସମୟ ଧରି ନା ତାଙ୍କ ବାବାଙ୍କୁ ଧରି ସେ ପୁଅ କାନ୍ଦିଲା, କାନ୍ଦିବାକୁ ଲାଗିଲା। ଯେତେବେଳେ କାନ୍ଦିବାକୁ ଲାଗିଲା ତା କିଛି ସମୟ ପରେ ନା ତାଙ୍କ ବାପା କହିଲେ, କହିଲେ ଚାଲ ତୋତେ ମୁଁ କିଛି ଖାଇବାକୁ ଦେବି। ତା ବାବାଙ୍କୁ ସେ କହିଲା, କହିଲା ନା ନା ବାବା ମୋର କିଛି ଖାଇବା ଦରକାର ନାହିଁ, ଚାଲ ଆମେ ପଳେଇବା ଏଠୁ, କାହିଁକି ନା ଏ ଗହଳି ମୋତେ ତମ କତିରୁ ଅଲଗା କରିଦେଉଛି। ତ ସେତେବେଳେ ସେ ପୁଅଟା ଏଇଆ ବୁଝିପାରିଲା କି ଏଇ ଜିନିଷଟା ନା ବାସ୍ ମୂଲ୍ୟହୀନ ଜିନିଷ, ମୋ କତିରେ ନା ମୂଲ୍ୟବାନ ସମ୍ପତ୍ତି ଥାଉ ଥାଉ ମୁଁ ଏଇ ମୂଲ୍ୟହୀନ ଜିନିଷ ପଛରେ କାହିଁ ଗୋଡ଼େଇବି। ଆଜି ଯଦି ତୁମ ପାଖରେ ତୁମ ବାପା ମା ଅଛନ୍ତି ନା, ତ ତାହେଲେ ତାଙ୍କୁ ଟିକେ ଇଜ୍ଜତ କରା ଆଉ ସମ୍ମାନ